मु शक्ति प्रसाद मो चैनल शक्ति एजुकेशन को समस्त स्वागत ए वीडियो रे हमें आलोक तार प्रतिसरण प्रतिफलन रो सब लॉन्ग क्वेश्चन हमें डिस्कशन करबे एमसीक्यू सब ऑलरेडी मु सब डिस्कशन कर दे छी प्लेलिस्ट चाहिए तमन सब देखि पारिबो तो ए वीडियो रे हम सब लॉन्ग क्वेश्चन डिस्कशन करबा तो प्रथम जो इंपोर्टेंट इंपोर्टेंट तो प्रथम देखिए प्रतिबिंब परिवर्तन कहले कौन बुझ यह किपर निर्णय करा जाए प्रतिबिंब परिवर्तन कौन ना बर्तुलाकार दर्पण में वस्तुर सृष्टि होता बेले वस्तुर आकार तुलन में प्रतिबिंब केते परिमाण वर्धित होती बर्तुलाकार दर्पण सृष्टि होता परिवर्तन कहुए माने केते जो प्रतिबिंबटा निजर वस्तुर आकार तुलन में केते परसेंट बढ़ी केते परिमाण बढ़ी बर्तुलाकार दर्पण द्वारा सृष्टि होता परिवर्तन बोली कहुए प्रतिबिंबर उच्चतक नाम कौन एच डैश वस्तुर उच्चतक नाम एच ताल आम कौन ना ना प्रतिबिंब उच्चतक नाम एच डैश वस्त्र उच्चता एच हेले आम परिवर्तन को एम द्वारा सूचित करवा तेल एम इज इक्वल कौन हम एच डैश बै एच एच डैश है प्रतिबिंब उच्चता वस्त्र उच्चता है एच बर्तुल दर्पण ठार वस्त्र दूरता को आम ना यू तेल बर्तुल दर्पण ठार वस्त्र दूरता मन कर बर्तुल दर्पण यहाँ वस्त्र दूरता को आम ना यू प्रतिबिंब दूरता नाम भि तेल परिवर्तन कौन हम ना माइनस भि बै यू हम जदि आमको एच डैश आउ एच देनी माने प्रतिबिंब उच्चता देनी कि वस्त्र उच्चता देनी जदि आमको दे देछि दर्पण ठार दूरता केते अछि एवं प्रतिबिंब दूरता केते अछि ताले में गाड़ देबो कौन माइनस भि बाय यू साधारणत वस्तु प्रमुख अक्ष उपर आड़ रही थाए साधारणत वस्तुटा कौन हम ना प्रमुख अक्षर उपर आड़ रही थाए तेणु वस्त्र उच्चता युक्तात्मक और बास्तव प्रतिबिंब तहार उच्चता को विजुक्तात्मक नि जाए देखो तेल जो वस्त्र प्रमुख अक्षर उपर आड़ रहता है तेणुक वस्त्र उच्चता कौन हम युक्तात्मक आस्तव प्रतिमा पर तार उच्चता को निजी कौन विजुक्तात्मक नि जाए परिवर्धित मूल्य सहित विजुक्त चिन्ह थे प्रतिबिंब बास्तव होता है जदि परिवर्धित जदि मैग्निफिकेशन नेगेटिव हम तेटा कौन हम प्रतिबिंबा बास्तव हम तार मूल्य सहित युक्त चिन्ह थे कौन सी चिन्ह ना प्रतिबिंबा आम आभासी जाना एबे सेकंड क्वेश्चन देखिए गोटे मध्यम परम प्रतिसरण को सरल भाषा से ही मध्यम प्रतिसरण को कहुए उक्तिटर गाणितिक परिप्रकाश कर तले क्वेश्चन दे कौन गोटे मध्यम परम प्रतिसरण को सरल भाव से ही मध्यम प्रतिसरण को कहुए उक्तिटर गाणितिक परिप्रकाश कर तो मन कर प्रथम मध्यम आलोकर वेग मन भि ओन द्वितीय मध्यम आलोकर वेग कौन हो भि टू तले प्रथम मध्यम आलोक वेग भि ओन द्वितीय मध्यम भि टू प्रथम मध्यम तुलन में द्वितीय मध्यम प्रतिसरण को आलोकर प्रथम मध्यम वेग और द्वितीय मध्यम वेग द्वारा परिप्रकाश करा जाए देख प्रथम मध्यम तुलन में द्वितीय मध्यम प्रतिसरण को आलोक प्रथम मध्यम वेग और द्वितीय मध्यम वेगर अनुपात द्वारा प्रकाश करा जाए यही प्रतिसरण को एन टू वन तले एन टू वन है कौन ना आलोकर प्रथम मध्यम वेग डिवाइडेड बे आलोकर द्वितीय मध्यम वेग एन टू वन है कौन ओल्टिक लिखे ना भि ओन बै भि टू भि ओन है कौन आलोकर बेगटा प्रथम मध्यम डिवाइडेड बै भि टू है कौन बेगटा है कौन द्वितीय मध्यम यहाँ को ना एन टू वन जदि एन वन टू है कौन हम ये ना भि टू बै भि ओन ओल्टिक लिखे भि टू बै भि ओन है कौन ना द्वितीय मध्यम आलोकर बेग डिवाइडेड बै प्रथम मध्यम आलोकर बेग एन वन टू मानने भि टू बै भि ओन एन वन एन टू वन है कौन ना भि ओन बै भि टू जदि प्रथम मध्यम शून्य हुए तेज शून्य मध्यम तुलन में द्वितीय मध्यम प्रतिसरण को द्वितीय मध्यम परम प्रतिसरण कहवा जदि प्रथम मध्यमटा शून्य होगला तेज शून्य मध्यम तुलन में द्वितीय मध्यम प्रतिसरण को आम कौन कह द्वितीय मध्यम परम प्रतिसरण कह परम प्रतिसरण को आम एन द्वारा प्रकाश करन हो कौन ना सी बै भि सी है कौन आलोकर मध्यम बेग आलोकर वायुर बेग है कौन शून्य सी सी बै भि हो कौन केवल एन यटा को आम परम प्रतिसरण कह यहीपर गोटे मध्यम परम प्रतिसरण को सरल भाव से ही मध्यम प्रतिसरण कहुए सी बाय बी बोली कहुए एवं देखा उदाहरण दे प्रतिसरण नियम गुड़िक लेख प्रतिसरण नियम है कौन ना आपतित रश्मि प्रथम नियम है कौन ना आपतित रश्मि प्रतिशूत रश्मि आपतन बिंदु रे दुईट स्वच्छ मध्यम व्यवधान पृष्ठ प्रति अंकित अभिलम्ब गोटे समतल र तेल आपतित रश्मि प्रतिश्रुत रश्मि आपतन बिंदु दुईट स्वच्छ मध्यम जो दुईटा अभिलम्ब अंकित हम सहीटा गोटे समतल रहा प्रथम नियम तापर दुईट निर्दिष्ट मध्यम और गोटे निर्दिष्ट वर्णर आलोक आपतन कोणर सैन प्रतिसरण कोणर सैन रुपात गोटे स्थिरांक हम सैन आई बै सैन आर इज इक्वाल टू म्यू बोली भी आम लिखिपर म्यू है कौन गोटे ग्रीक लेटर यहाँ कौ नियम कहते ना स्नेल नियम स्नेल्स ल बोली कहते जेहतु ये स्नेल करते तेणुक स्नेल्स ल बोली कहते
ଏହି ନିୟମକୁ ସ୍ନେଲ ଏଟା ସେଲ୍ ଲେଖିଛି ସ୍ନେଲଙ୍କ ପ୍ରତିସରଣ ନିୟମ କୁହାଯାଏ। ସ୍ଥିରାଙ୍କର ମୂଲ୍ୟ ମାଧ୍ୟମ ଦ୍ୱାରା ପ୍ରକୃତି ଆଲୋକର ବର୍ଣ୍ଣ ଉପରେ ନିର୍ଭର କରିବ। ତାହେଲେ ଯେଉଁ ସ୍ଥିରାଙ୍କଟା କାହା ଉପରେ ନିର୍ଭର କରିବ ନା ମାଧ୍ୟମ ଦ୍ୱାରା ପ୍ରକୃତି ଉପରେ ଆଉ ଆଲୋକର ବର୍ଣ୍ଣ ଉପରେ ନିର୍ଭର କରିବ। ଯଦି ଆଲୋକ ରଶ୍ମି ବାୟୁରୁ କାଚ ମାଧ୍ୟମରେ ପ୍ରବେଶ କରେ ତେବେ ସାଇନ୍ ଆଇ ବାଇ ସାଇନ୍ ଏୟାର୍କୁ ବାୟୁ ତୁଳନାରେ କାଚର ପ୍ରତିସରଣ କୁହାଯାଏ। ଦେଖ କେଉଁଠୁ ପ୍ରବେଶ କରିଛି ନା କାଚ ମାଧ୍ୟମରେ ପ୍ରବେଶ କଲା। ବାୟୁରୁ କେଉଁଠି ପ୍ରବେଶ କଲା ନା ବାୟୁରୁ କାଚକୁ ସେ କ'ଣ କଲା ନା ପ୍ରବେଶ କଲା। ତାହେଲେ ଏଠି ଆମେ କହିବା କ'ଣ ନା ବାୟୁ ତୁଳନାରେ କାଚର ପ୍ରତିସରଣ କେତେ। ତାହେଲେ ବାୟୁ ତୁଳନାରେ କାଚର ପ୍ରତିସରଣ କେତେ ବା ସାଇନ୍ ଆଇ ବାଇ ସାଇନ୍ ଏୟାର୍ ଇଜ୍ ଇକ୍ୱାଲ୍ ଟୁ ବାୟୁ ଇଣ୍ଟୁ ମ୍ୟୁ ଇଣ୍ଟୁ କାଚ। ଯଦି ଆଲୋକ ରଶ୍ମି ଶୂନ୍ୟରୁ କାଚ ମାଧ୍ୟମ ପ୍ରବେଶ କରେ ତେବେ ସାଇନ୍ ଆଇ ବାଇ ସାଇନ୍ ଏୟାର୍କୁ ଶୂନ୍ୟ ତୁଳନାରେ କାଚର ପ୍ରତିସରଣ କୁହାଯିବ। ତାହେଲେ ଉପରଟା କ'ଣ ସେହି ତୁଳନାରେ ତଳଟାକୁ ଆମେ ତୁଳନା କରିବା। ତାହେଲେ ଏଠି ସାଇନ୍ ଆଇ ବାଇ ସାଇନ୍ ଏୟାର୍ କ'ଣ ଶୂନ୍ୟ ମ୍ୟୁ କାଚ। ନେକ୍ସଟ ଦେଖିବା ଯଦି ଆଲୋକ ରଶ୍ମି କାଚରୁ ବାୟୁ ମଧ୍ୟ ପ୍ରବେଶ କରାଯିବ ତାହେଲେ ଏଠି ଆମେ କ'ଣ କହିବା ନା କାଚ ତୁଳନାରେ ବାୟୁର ପ୍ରତିସରଣଙ୍କ ସାଇନ୍ ଏ ବାଇ ସାଇନ୍ ଏଜ୍ କ'ଣ କାଚ ମ୍ୟୁ ବାୟୁ ହେବ। ତାହେଲେ ପ୍ରତିସରଣଙ୍କର କ'ଣ ଏକକ ବିହୀନ, ମନେ ରଖିବ ପ୍ରତିସରଣଙ୍କର କିଛି ଏକକ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା ବର୍ତ୍ତୁଳାକାର ଲେନ୍ସ କ'ଣ, ଉକ୍ତ ଲେନ୍ସର ପ୍ରତିସରଣ କିପରି ହୁଏ, ଏହା ସହ ସମ୍ପୃକ୍ତ ବୈଷୟିକ ଶବ୍ଦଗୁଡ଼ିକ ବୁଝାଉ ଲେଖ, ଏବଂ ଏ ଲେନ୍ସ ପାଇଁ ପ୍ରଯୁଜ୍ୟ ସୂତ୍ରଟିକୁ ଲେଖ ବା ଲେନ୍ସ ଫର୍ମୁଲାଟିକୁ ଆମେ ଲେଖିବା। ତାହେଲେ ଦେଖିବା କ୍ୱେଶ୍ଚିନ୍ ଦେଇଛି ଲେନ୍ସ ହେଲା କ'ଣ ନା ଦୁଇ ପୃଷ୍ଠ ଥିବା ଏକ ସ୍ୱଚ୍ଛ ପ୍ରତିସରଣକାରୀ ମାଧ୍ୟମରେ ଗୋଟିଏ ପୃଷ୍ଠ ବା ଉଭୟ ପୃଷ୍ଠ ବକ୍ର ହେଉଥିଲେ ଏହାକୁ ଆମେ ଲେନ୍ସ କହିବା। ତାହେଲେ ଦୁଇଟା ପୃଷ୍ଠ ଅଛି, ଧର ଏଇଟା ଗୋଟେ ପୃଷ୍ଠ, ଦୁଇଟା ପୃଷ୍ଠ ଅଛି ସ୍ୱଚ୍ଛ, ଆଉ ଦୁଇଟା ଯଦି ଗୋଟିଏ ବି ବକ୍ର ହେବ ସେଇଟାକୁ ଆମେ କ'ଣ କହିବା ଲେନ୍ସ ବୋଲି କହିବା। ଲେନ୍ସ ଦୁଇ ପ୍ରକାର, ଗୋଟେ ଉତ୍ତଳ ଲେନ୍ସ, ଗୋଟେ ହେଲା ଅବତଳ ଲେନ୍ସ। ଉତ୍ତଳ ଲେନ୍ସ ହେଲା କ'ଣ ନା ଉତ୍ତଳ ଲେନ୍ସ ମଝି ଅଂଶ ଧାରକ ଅଂଶଠାରୁ ଅଧିକ ମୋଟା ହୋଇଥାଏ, ମାନେ ଏଇଭଳିଆ ଏଇଟା ଧାରକଟା ଅଂଶ କ'ଣ ମୋଟା ଅଛି। ତାହେଲେ ଯେଉଁଟା ମଝିଟା ମୋଟା ହେବ ସେଇ ଲେନ୍ସକୁ ଆମେ ଉତ୍ତଳ ଲେନ୍ସ କହିବା। ଏହି ଲେନ୍ସର ଦୁଇ ପୃଷ୍ଠ ଉତ୍ତଳ ହୋଇପାରେ, ଗୋଟିଏ ପୃଷ୍ଠ ସମତଳ, ଅନ୍ୟ ପୃଷ୍ଠ ଉତ୍ତଳ ହୋଇପାରେ, ମାନେ କ'ଣ ଗୋଟିଏ ପୃଷ୍ଠ ଉତ୍ତଳ ହେବ ଗୋଟିଏ ପୃଷ୍ଠ ସମତଳ ବି ହୋଇପାରିବ, କିମ୍ବା ଗୋଟେ ଦୁଇଟାକୁ ପୃଷ୍ଠ ବି କ'ଣ ହେବ ଉତ୍ତଳ ହୋଇପାରିବ, କିମ୍ବା ଗୋଟିଏ ପୃଷ୍ଠ ଅବତଳ ଏବଂ ଅନ୍ୟ ପୃଷ୍ଠ ଉତ୍ତଳ ହୋଇପାରେ। ଏହି ଲେନ୍ସ ଆଲୋକ ରଶ୍ମିଗୁଡ଼ିକୁ କେନ୍ଦ୍ରାଭିମୁଖୀ କରିଥିବାରୁ ଏହାକୁ ଅଭିସାରୀ ଲେନ୍ସ କହନ୍ତି। ଅଭିସାରୀ ଲେନ୍ସ ହେଲା କ'ଣ, ଯଦି ଏଥିରେ ଆମେ ରେ ସବୁ ପକେଇବା ଆଲୋକ ରଶ୍ମି ସେଟା ଆମେ ଗୋଟେ ଜାଗାରେ ଆସି ମିଳିତ ହେବ, ତେଣୁକରି ଏହାକୁ ଆମେ ଅଭିସାରୀ ଲେନ୍ସ ବୋଲି ଆମେ କହିବା। ଦେଖ ଏଠି ଏଇଟା ହେଲା ଦୁଇ ଉତ୍ତଳ, ଦେଖ ଏଇଟା ଦୁଇ ଉତ୍ତଳ ମାନେ ମଝିରେ ଆମେ ଯଦି ପକେଇଦେବା ଏଇଟା ଦୁଇ ଉତ୍ତଳ ଦୁଇ ସାଇଡ଼କୁ କ'ଣ ହେଇଛି ବାହାରିକି ଅଛି, ଏଇଟା କ'ଣ ଗୋଟେ ସାଇଡ଼ ସମତଳ ଗୋଟେ ଉତ୍ତଳ, ଏଇଟାକୁ ସମତଳ ଉତ୍ତଳ କହିବା। ଏଠି କ'ଣ ଗୋଟେ ସାଇଡ଼ ହେଲା କ'ଣ ଉତ୍ତଳ ଗୋଟେ ଅବତଳ, ଏଇଟା ଉତ୍ତଳ ଏଇଟା ଅବତଳ, ଏଇଟାକୁ କହିବା ଅବତଳ ଉତ୍ତଳ ବୋଲି ଆମେ କହିବା। ଆଉ ଦେଖ ଏଇଟା କ'ଣ ହେଉଛି ଏଫନ୍ ଜାଗାରେ ଗୋଟେ ଜାଗାରେ ସବୁ କ'ଣ କହୁଛନ୍ତି ସେ ରଶ୍ମିମାନଙ୍କୁ ଏକାଠି କରୁଛି, ତେଣୁକରି ଆମେ ତାକୁ କ'ଣ କହିବା ନା ଅଭିସାରୀ ଲେନ୍ସ ବୋଲି କହିବା। ଏବେ ଦେଖିବା ଆମେ ଅବତଳ ଲେନ୍ସ, ଅବତଳ ଲେନ୍ସ ହେଲା କ'ଣ ନା ଅବତଳ ଲେନ୍ସର ମଝି ଅଂଶ ଧାର ଅଂଶଠାରୁ ସରୁ ହୋଇଥାଏ, ମାନେ ଏଇଭଳିଆ ହୋଇଥାଏ, ମଝି ଅଂଶଟା କ'ଣ ହେବ ନା ସରୁ। ଏହି ଲେନ୍ସର ଦୁଇଟି ପୃଷ୍ଠ ଅବତଳ ହୋଇପାରେ, ଗୋଟିଏ ପୃଷ୍ଠ ସମତଳ ଅନ୍ୟଟି ଅବତଳ ହୋଇପାରେ, କିମ୍ବା ଗୋଟିଏ ପୃଷ୍ଠ ଉତ୍ତଳ ଅନ୍ୟଟି ଅବତଳ ହୋଇପାରେ। ଏହି ଲେନ୍ସ ଆଲୋକକୁ କ'ଣ କରିବ ଦେଖ ଅପସରାଇ ଦେବ, ଅପସରିବ ମାନେ କ'ଣ କରିବ ପରସ୍ପର ଦ୍ୱାରା ତିନିଟା ଏଠି ଦଶମୀ ପଡ଼ିଲା ପରସ୍ପର ସେ କ'ଣ କହୁଛି ନା ଦୂରେଇ ନେଉଛି, ତେଣୁକରି ଏଇଟାକୁ ଆମେ ଅପସାରୀ ଲେନ୍ସ ବୋଲି ଆମେ କହିବା। ଦେଖ ଏଇଟା ଗୋଟେ ଦୁଇ ଅବତଳ ଲେନ୍ସ, ଏଇଟା ସମତଳ ଅବତଳ, ଏଇଟା ହେଲା କ'ଣ ଗୋଟେ ଉତ୍ତଳ ଅବତଳ, ଏ ପାର୍ଶ୍ୱଟା ଉତ୍ତଳ ଏ ପାର୍ଶ୍ୱଟା ଅବତଳ। ଲେନ୍ସ ସମ୍ପର୍କିତ କେତେ ବୈଷୟିକ ଶବ୍ଦ ଆମେ ଦେଖିବା, ତ ପ୍ରଥମେ ହେଲା କ'ଣ ନା ବକ୍ରତା କେନ୍ଦ୍ର, ପ୍ରଥମେ ହେଲା କ'ଣ ନା ବକ୍ରତା କେନ୍ଦ୍ର। ତାହେଲେ ଗୋଟିଏ ଉତ୍ତଳ ଲେନ୍ସ କିମ୍ବା ଅବତଳ ଲେନ୍ସ ଦୁଇଟି ବର୍ତ୍ତୁଳାକାର ପୃଷ୍ଠ ରହିଥାଏ, ଗୋଟେ ଉତ୍ତଳ ହେଉ କିମ୍ବା ଅବତଳ ହେଉ ଦୁଇଟି ବର୍ତ୍ତୁଳାକାର ପୃଷ୍ଠ ରହିଥାଏ। ପ୍ରତ୍ୟେକ ବର୍ତ୍ତୁଳାକାର ପୃଷ୍ଠ ଗୋଟିଏ ଗୋଲକର ଅଂଶ ଅଟେ, ଗୋଲକର ଗୋଲଗୁଡ଼ିକୁ କେନ୍ଦ୍ରର ଲେନ୍ସର ବକ୍ରତା କେନ୍ଦ୍ର ବା ସି ସେଣ୍ଟର ଅଫ୍ କର୍ଭେଚର୍ କହନ୍ତି, ଯେଉଁଠିକି ଦୁଇଟା ରହିବ। ଚିତ୍ର ଆମେ ଦେଖିବା ଦେଖ ଏଇଠି ଯେଉଁ ଦୁଇଟାକୁ ଅଛି ଏଇଟା ହେଲା କ'ଣ ଗୋଟେ ଉତ୍ତଳ ଲେନ୍ସ, ଏଇଟାକୁ ଯଦି ଆମେ ଏଇଟା ଗୋଟେ ବୃତ୍ତ ହେବ ଏୟାର କଲେ ଏଇଟା ବି ଗୋଟେ ବୃତ୍ତ ହେବ, ତାହେଲେ ସେ ଯେଉଁ ବ୍ୟାସାର୍ଦ୍ଧଟା ଆମେ ଯଦି ଜଏନ୍ କରିବା ସେଇଟା ହେବ କ'ଣ ନା ତାଙ୍କର ବକ୍ରତା ବ୍ୟାସାର୍ଦ୍ଧ ହେବ। ଆଉ ଯେଉଁ ଦୁଇଟାକୁ କେନ୍ଦ୍ରକୁ ଆମେ କ'ଣ କହିବା ଗୋଟେ ହେବ ସି ୱାନ୍ ଗୋଟେ ସି ଟୁ, ଦୁଇଟାକୁ ଆମେ କ'ଣ କହିବା ନା ବକ୍ରତା କେନ୍ଦ୍ର ବୋଲି କହିବା। ତାପରେ ଦେଖ ଦ୍ୱାରକ କେନ୍ଦ୍ର, ଦ୍ୱାରକ କେନ୍ଦ୍ର ହେଲା କ'ଣ ନା ଲେନ୍ସର ମଝିରେ ଯେଉଁ କ୍ଷୁଦ୍ର ବୃତ୍ତାକାର ପରିସୀମା ଭିତରେ ଲେନ୍ସ ପ୍ରତିସରଣ କରେ ତାହାକୁ ଆମେ କ'ଣ କହିବା ନା ତା'ର ଯେଉଁ ବ୍ୟାସକୁ ଆମେ ଦ୍ୱାରକ, ଯେଉଁ ବ୍ୟାସକୁ ଆମେ ଲେନ୍ସର ଦ୍ୱାରକ କହିବା। ତାହେଲେ ଏଠି କ'ଣ ହେବ ନା ଯେଉଁ ଏବି ଅଛି, ତାହେଲେ ଯେଉଁ ଏବି ଅଛି ଏବିଟା ହେବ କ'ଣ ନା ଦ୍ୱାରକକୁ ଆମକୁ କହିବା। ଆଉ ଥରେ କହୁଛି ଲେନ୍ସ ମଝିରେ ଯେଉଁ କ୍ଷୁଦ୍ର ବୃତ୍ତାକାର ପରିସୀମା ଭିତରେ ଲେନ୍ସ ପ୍ରତିସରଣ କରେ, ମାନେ ଦେଖ ଆଉ ଥରେ କହୁଛି ଦେଖ ଏଇଟା ଲେନ୍ସ ଅଛି, ଲେନ୍ସର ଯେଉଁ କ୍ଷୁଦ୍ର ବୃତ୍ତାକାର ଯେଉଁ ଅଛି ଦୁଇଟା ବୃତ୍ତାକାର ତା ଯେଉଁ ପରିସୀମା ଭିତରେ ଯେଉଁ ତକ ରହିଛି ଏଇ ତକ, ଏଇଥିରେ କ'ଣ ହେବ ନା ଲେନ୍ସ କ'ଣ କରିବ ସବୁବେଳେ ତା ଭିତରେ ହିଁ କ'ଣ କରିବେ ନା ପ୍ରତିସରଣ କରେଇବ।
তাহলে এইটাকে আমি কম কবা না লেন্সর এবিটাকে আমি এটি কহবা কোণ না দ্বারক বলে আমি কহবা এটি দেখ এই যে এবি ধর এটি অছি সব কোণ প্রতিফলিত বা প্রতিফলিত নরি প্রতিসরণ করছি তাহলে এটাকে আমি কম কবা দ্বারক বলে কহবা তারপরে দেখবি আমি বক্রতা ব্যাসার্ধ বক্রতা ব্যাসার্ধ হল কোণ এটি না লেন্সর প্রত্যেক বর্তুলাকার পৃষ্ঠ যে গোলকর অংশ হয়ে থাকে তাহার ব্যাসার্ধকে বক্রতা ব্যাসার্ধ বলে কহবা দেখ এই যে লেন্স অটি এ লেন্সটা কোণ এই বৃত্তরে যাচ্ছে এ লেন্সটা যে এই সাইড যে লেন্স অটা এই বৃত্তরে যাচ্ছে তাহলে এই বৃত্তরে কোণ হব ব্যাসার্ধ হব কোণ এটি যে ব্যাসার্ধ হব আই বৃত্তরে কোণ হব এই যে ব্যাসার্ধ হব এই যে ব্যাসার্ধকে আমি কোণ কহবা না বক্রতা ব্যাসার্ধ বলে কহবা তাকে আমি কোণ কহিপার না ও সি ওয়ান হব গোটে আউ গোটে কোণ হব ও সি টু হব গোটে তাহলে কোণ হব ও সি ওয়ান হব গোটে আউ গোটে কোণ হব না ও সি টু হব গোটে তাহলে এটা হল সব কোণ না বক্রতা ব্যাসার্ধ তারপরে দেখি আমি আলোক কেন্দ্র কোণ আলোক কেন্দ্র হলে কোণ লেন্সর মধ্যবিন্দুকে আলোক কেন্দ্র কহতি এটি দেখ লেন্স মধ্যবিন্দু হলে কোণ ও এটি বি ও তাহলে লেন্সর মধ্যবিন্দুকে আমি কম কহবা না আলোক কেন্দ্র বলে আমি কহবা নেক্সট আমি দেখিবা ফোকস ফোকস হলে কোণ না উত্তল লেন্সর প্রমুখ অক্ষ সমান্তর আলোক রশ্মি ମୁଁ ଚିତ୍ରକୁ ନେଇଯାଉଛି ଏଠି ଦେଖି ବୁଝିବାକୁ ସହଜ ହେବ ଫୋକସ୍ ହେଲା କ'ଣ ନା ଉତ୍ତଳ ଲେନ୍ସର ପ୍ରମୁଖ ଅକ୍ଷ ସମାନ୍ତର ଆଲୋକ ରଶ୍ମି ପ୍ରତିଶ୍ରୁତ ହେବା ପରେ ପ୍ରମୁଖ ଅକ୍ଷ ଉପରେ ଯେଉଁଠାରେ ମିଳିତ ହୁଅନ୍ତି ତାକୁ ଆମେ କହିବା କ'ଣ ଫୋକସ୍ କହିବା ତାହେଲେ ଦେଖ ଏଠି ସବୁ ଦେଖ ଯେଉଁ ଆଲୋକ ରଶ୍ମି ସବୁ କ'ଣ ଅଛି ଆଲୋକ ରଶ୍ମି କ'ଣ ହେଇଛି ସମାନ୍ତର ଆଲୋକ ରଶ୍ମି ପ୍ରତିଶ୍ରୁତ ହେବା ପରେ ଜାଣି କେଉଁଠି ମିଶି ଏଫ୍ଠି ମିଶିଛି ସେ ଏଫ୍କୁ ଆମେ କ'ଣ କହିବା ନା ଫୋକସ୍ ବୋଲି କହିବା ତ ଯେଉଁ ବିନ୍ଦୁରେ ବାହାରି ବା ଯେଉଁ ବିନ୍ଦୁରେ ଯାଇକି ଲାଗିଥାନ୍ତି ତାକୁ ଆମେ କ'ଣ କହିବା ଫୋକସ୍ ବୋଲି କହିବା ଅବତଳ ଲେନ୍ସରେ ପ୍ରମୁଖ ଅକ୍ଷ ସମାନ୍ତର ଆଲୋକ ରଶ୍ମି ପ୍ରତିଶ୍ରୁତ ହୁଅନ୍ତି ଦେଖିବା ସବୁ କ'ଣ ହେଉଛି ନା ପ୍ରତିଶ୍ରୁତ ହେଇଯାଉଛି କିନ୍ତୁ ସେମାନଙ୍କୁ କ'ଣ କରିବା ଆମେ ନା ଆମେ ତାକୁ ପୂର୍ବକୁ ମାନେ ଯେଉଁଠୁ ଏଇଟା ବାହାରିଲା ଭଳି ଜଣାପଡ଼ନ୍ତି ଦେଖ ଆଉଥରେ କହୁଛି ଦେଖ ଏଠି ରଶ୍ମିଗୁଡ଼ିକ ଦେଖ ସବୁ ସିଧା ସିଧା ଗଲା ଏଠୁ କ'ଣ ହେଲା ସବୁଠୁ ପ୍ରତିଫଳିତ ହୋଇଗଲା ତାହେଲେ ସେମାନେ ଯଦି ଆମେ କାଳ୍ପନିକ ଭାବେ ପଛକୁ ନେବା ତାହେଲେ ସେଇଠି ଯାଇକି ଗୋଟେ ବିନ୍ଦୁରେ ସେମାନେ ଯାଇକି ଜଏଣ୍ଟ ହେବେ ବା ସେଇଠୁ ଆମେ ଯଦି ଦେଖିବା ଏଇଠୁ ଆମେ ଯଦି ଦେଖିବା ଗୋଟେ ଜାଗାରୁ ବାହାରିକି ଆସିଲା ଭଳି ଜଣାପଡ଼ିବ ତାହେଲେ ସେଇ ବିନ୍ଦୁକୁ ଆମେ କ'ଣ କହିବା ଫୋକସ୍ ବୋଲି କହିବା ନେକ୍ସଟ ଆଉ ଗୋଟେ ହେଲା କ'ଣ ଫୋକସ୍ ଦୂରତା ଫୋକସ୍ ଦୂରତା ହେଲା କ'ଣ ନା ଆଲୋକ କେନ୍ଦ୍ର ଓ ଆଉ ପ୍ରମୁଖ ଫୋକସ୍ ଏଫ୍ ମଧ୍ୟରେ ଥିବା ଦୂରତାକୁ ତାହେଲେ ଯେଉଁ ଓ ଆଉ ଏଫ୍ ଭିତରେ ଦୂରତା ଏଠି ଓ ଆଉ ଏଫ୍ ଭିତରେ ଦୂରତାକୁ ଆମେ କ'ଣ କହିବା ଫୋକାଲ ଲେନ୍ଥ ବା ଫୋକସ୍ ଦୂରତା ବୋଲି କହିବା ଆଉ ଲେନ୍ସ ସୂତ୍ର ହେଲା କ'ଣ ଲେନ୍ସ ସୂତ୍ର ହେଲା କ'ଣ ନା ଉଭୟ ଉତ୍ତଳ ଓ ଅବତଳ ଲେନ୍ସ ପାଇଁ ବସ୍ତୁର ଦୂରତା ୟୁ ପ୍ରତିବିମ୍ବର ଦୂରତା ଭି ଫୋକସ୍ ଦୂରତା ଏଫ୍ ମଧ୍ୟରେ ଯେଉଁ ସମ୍ପର୍କଟା ସେଇଟା ହେଲା କ'ଣ ଲେନ୍ସ ଫର୍ମୁଲା ତା ଲେନ୍ସ ଫର୍ମୁଲା ହେଲା କ'ଣ ନା ୱାନ୍ ବାଇ ଭି ମାଇନସ୍ ୱାନ୍ ବାଇ ୟୁ ଇଜ୍ ଇକ୍ୱାଲ୍ ଟୁ ୱାନ୍ ବାଇ ଏଫ୍ ଏଇଟା ହେଲା କ'ଣ ନା ଲେନ୍ସ ଫର୍ମୁଲା ଲେନ୍ସ ଫର୍ମୁଲା କ'ଣ ଭି ହେଲା ଏଠି କ'ଣ ନା ପ୍ରତିବିମ୍ବର ଦୂରତା ଏଫ୍ ହେଲା ଏଠି କ'ଣ ନା ଫୋକସ୍ ଦୂରତା ୟୁ ହେଲା କ'ଣ ଏଠି ବସ୍ତୁର ଦୂରତା ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା ବସ୍ତ୍ର ବିଭିନ୍ନ ଅବସ୍ଥାନରେ ଉତ୍ତଳ ଲେନ୍ସରେ ଗଠିତ ହେଉଥିବା ପ୍ରତିବିମ୍ବଗୁଡ଼ିକୁ ରଶ୍ମି ଚିତ୍ର ସାହାଯ୍ୟରେ ଦର୍ଶାଇବା ଏଇ ଲଙ୍କ କ୍ୱେଶ୍ଚିନ୍ରେ ତ ପ୍ରଥମେ ଦେଖିବା ବସ୍ତୁ ଲେନ୍ସଠାରୁ ବହୁ ଦୂରରେ ବା ଅନନ୍ତ ଦୂରତାରେ ରହିଲେ ଏହାର ପ୍ରତିବିମ୍ବ କ'ଣ ହେବ ଦେଖ ମୁଁ କହୁଛି ଚିତ୍ର ସାହାଯ୍ୟରେ ବୁଝିବାକୁ ଟ୍ରାଏ କରିବା ଫାଷ୍ଟ ଆମେ ଦେଖିବା ଏଇଟା ଦେଖ ପ୍ରଥମେ ହେଉଛି କ'ଣ ନା ଯଦି ବସ୍ତୁ ଲେନ୍ସଠାରୁ ବହୁ ଦୂର ରହିବା ବା ଅନନ୍ତ ଦୂରତାରେ ରହିବ ତାହେଲେ ଏହାର ପ୍ରତିବିମ୍ବଟା କ'ଣ ହେବ ନା ଫୋକସ୍ଠାରେ ବା ଫୋକାଲ ଲେନ୍ଥରେ ଗଠିତ ହେବ ଦେଖ ଏଇଟା ଏଫ୍ ୱାନ୍ ଏଇଟା ଏଫ୍ ଟୁ ତାହେଲେ ପ୍ରତିବିମ୍ବ ହେଉଛି କ'ଣ ବହୁତ ଦୂରରେ ବା ଅନନ୍ତ ଦୂରତାରେ ତାହେଲେ ଅନନ୍ତ ଦୂରତାରେ ଥିଲେ ସେ କ'ଣ ହେବ ନା ଫୋକାଲ ଲେନ୍ଥରେ ଆସି କ'ଣ ହେବ ସିଏ ଗଠିତ ହେବ ଏବଂ ଏହା ବାସ୍ତବ ହେବ ଓ ଓଲଟା ହୋଇଥାଏ ଏହାର ଆକାର ଅତ୍ୟନ୍ତ କ୍ଷୁଦ୍ର ହେବ ବିନ୍ଦୁ ସମ ହୋଇଥିବ ତାର ଗୁଣଟା କେମିତି ହେବ ନା ଏଇଟା ବାସ୍ତବ ହେବ ଆଉ ଓଲଟା ହେବ ଆଉ କ'ଣ ହେବ ଏହାର ଆକାର ଅତ୍ୟନ୍ତ କ୍ଷୁଦ୍ର ହେବ ବା ବିନ୍ଦୁ ସମ ହେବ ତାପରେ ସେକେଣ୍ଡ ଦେଖିବା ଯଦି ବସ୍ତୁ ଲେନ୍ସ ଦେଖିବା ସେକେଣ୍ଡଟା କ'ଣ ଅଛି ନା ଯଦି ବସ୍ତୁ ଲେନ୍ସର ଟୁ ଏଫ୍ ଠାରୁ ଦୂରରେ ରହିବ ଦେଖ ଏଇଟା ଟୁ ଏଫ୍ ୱାନ୍ ଅଛି ଯଦି ଟୁ ଏଫ୍ ୱାନ୍ ଠାରୁ ଦୂରରେ ରହିବ ଏହାର ପ୍ରତିବିମ୍ବ କେଉଁଠି ଗଠିତ ହେବ ନା ଏଫ୍ ଟୁ ଆଉ ଟୁ ଏଫ୍ ଟୁ ମଧ୍ୟରେ ଦେଖ ଏଠି ଅଛି କ'ଣ ଏଫ୍ ଟୁ ଏଠି ହେଲା କ'ଣ ଟୁ ଏଫ୍ ଟୁ ଏଫ୍ ଟୁ ଟୁ ଏଫ୍ ଟୁ ମଝିରେ ଗଠିତ ହେବ ଏଇଟା କ'ଣ ହେବ ବାସ୍ତବ ହେବ ଆଉ ଓଲଟା ହେବ ଓଲଟା ହେଲେ ମାନେ ଜାଣିବ ଏଇଟା ବାସ୍ତବ ଏଇଟା ବାସ୍ତବ ହେବ ଓଲଟା ହେବ ଏହାର ଆକାର ବସ୍ତୁଠାରୁ କ୍ଷୁଦ୍ର ଏ ଯେଉଁ ବସ୍ତୁ ଅଛି ବସ୍ତୁଠାରୁ କ'ଣ ହେବ ନା ଗୋଟେ ଛୋଟ ଆକୃତିର ହେବ କ୍ଷୁଦ୍ର ଆକୃତିର ହେବ ନେକ୍ସଟ ଆମେ ଦେଖିବା ଯଦି ବସ୍ତୁ ଲେନ୍ସର ଟୁ ଏଫ୍ ୱାନ୍ ଠାରେ ରହିବ ଯଦି ଦେଖ ଏଠି ବସ୍ତୁଟା କ'ଣ ଅଛି ନା ଟୁ ଏଫ୍ ୱାନ୍ରେ ଅଛି ତାହେଲେ ଏହାର ପ୍ରତିବିମ୍ବ କେଉଁଠି ହେବ ନା ଟୁ ଏଫ୍ ଟୁ ଠାରେ ହେବ ଯଦି ଟୁ ଏଫ୍ ୱାନ୍ରେ ହେବ ତାହେଲେ ଏଇଟା କ'ଣ ହେବ ଟୁ ଏଫ୍ ଟୁ ହେବ ଏଇଟା ବାସ୍ତବ ହେବ ଓଲଟା ହେବ ଓଲଟା ମାନେ ଏଇଟା ବାସ୍ତବ ହେବ ତାହେଲେ ବାସ୍ତବ ହେବ ଓଲଟା ହେବ ଆଉ ଏଇଟାର ଆକାର କ'ଣ ହେବ ଏହାର ଆକାର ସହିତ ସମାନ ହେବ ତାପରେ ଏହାର ଆକାର ଅତ୍ୟନ୍ତ ବର୍ଦ୍ଧିତ ହୋଇଥାଏ ବସ୍ତୁର ଆକାର ସମାନ ହେବ ଏହାର ଆକାର ଅତ୍ୟନ୍ତ ବର୍ଦ୍ଧିତ ହୋଇଥାଏ
ଏଇଟା ନୁହଁ, ଆକ୍ଚୁଆଲି ଏଇଟା ବର୍ଦ୍ଧିତ ହେଉ, ଏଇଟା ଭୁଲ ଦେଇଛି। ଏହାର ଆକାର କ'ଣ ହେବ? ବସ୍ତୁର ଆକାର ସହ ସମାନ ହେବ। ତାପରେ ଦେଖିବା ଯଦି ବସ୍ତୁଟା ଏଫ୍ ୱାନ୍ ଆଉ ଟୁ ଏଫ୍ ୱାନ୍ ମଝିରେ ରହିଲେ, ଦେଖ ଏଠି ବସ୍ତୁ କ'ଣ ଅଛି ନା, ଏଫ୍ ୱାନ୍ ଆଉ ଟୁ ଏଫ୍ ୱାନ୍ ମଝିରେ ଅଛି। ଯଦି ଏଫ୍ ୱାନ୍ ଓ ଟୁ ଏଫ୍ ୱାନ୍ ମଝିରେ ରହିଲା, ତାହେଲେ ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ ନା, ଟୁ ଏଫ୍ ଠାରୁ ଦୂରରେ। କ'ଣ ହେବ? ଟୁ ଏଫ୍ ଟୁ ଠାରୁ ଦୂରରେ। ଦେଖ ଏଠି କ'ଣ ଥିଲା, ଟୁ ଏଫ୍ ଛାଡ଼ ଦେଖ ଏଠି କ'ଣ ଅଛି ନା, ଯଦି ଏଫ୍ ୱାନ୍ ଆଉ ଟୁ ଏଫ୍ ୱାନ୍ ଭିତରେ ରହିବ, ତାହେଲେ ପ୍ରତିବିମ୍ବ କେଉଁଠି ହେବ ନା, ଟୁ ଏଫ୍ ଟୁ ଠାରୁ କ'ଣ ହେବ ନା, ଦୂରରେ ସୃଷ୍ଟି ହେବ। ଏହା ବାସ୍ତବ ହେବ, ଓଲଟା ହୋଇଥିବ, ଏହାର ଆକାର ବସ୍ତୁ ଠାରୁ ବଡ଼ ହେବ। ତାହେଲେ ବସ୍ତୁ ଠାରୁ ବଡ଼ ହେବ କେଉଁଠି ନା, ଯଦି ଏଇଟା ଟୁ ଏଫ୍ ୱାନ୍ ଆଉ ଏଫ୍ ୱାନ୍ ଭିତରେ ରହିବ, ତାହେଲେ ଟୁ ଏଫ୍ ଟୁ ଦୂରରେ ହେବ ଆଉ ବସ୍ତୁ ଠାରୁ କ'ଣ ହେବ, ବଡ଼ ହେବ। ନେକ୍ସଟ ଦେଖିବା, ଯଦି ବସ୍ତୁ ଲେନ୍ସର ଏଫ୍ ୱାନ୍ ଠାରେ ରହିଲା, ଦେଖ ଯଦି ବସ୍ତୁଟା ଲେନ୍ସର ଏଫ୍ ୱାନ୍ ଠାରେ ରହିଲେ, ଦେଖ ଏଠି କ'ଣ ଅଛି ନା, ଏଫ୍ ୱାନ୍ ଠାରେ ଅଛି, ତାହେଲେ ଏହାର ପ୍ରତିବିମ୍ବ ଅନନ୍ତ ଦୂରତାରେ ହେବ। ଏଠି କ'ଣ ହେବ ନା, ଅନନ୍ତ ଦୂରତାରେ ହେବ, ସରି ଦେ କହୁଥିଲି ଏଠି ନା, ଯଦି ବସ୍ତୁ ଲେନ୍ସର ଏଫ୍ ୱାନ୍ ଠାରେ ରହିଲା, ଯଦି ବସ୍ତୁଟା ଏଫ୍ ୱାନ୍ ଠାରେ ରହିଲା, ଏହାର ପ୍ରତିବିମ୍ବ କ'ଣ ହେବ, ଅନନ୍ତ ଦୂରତାରେ ଏଇଠି ଆସିକି ଗଠିତ ହେବ। ଏବଂ ଏହା ବାସ୍ତବ ହେବ, ଓଲଟା ହୋଇଥିବ। ଏଇଟା କ'ଣ ହେବ ନା, ବାସ୍ତବ ହେବ, ଓଲଟା ହେବ। ଏହାର ଆକାର ଅତ୍ୟନ୍ତ ବର୍ଦ୍ଧିତ, ଯେମିତିକି ସୂର୍ଯ୍ୟକିରଣ ପଡ଼ିଲେ କ'ଣ, କ୍ଷୁଦ୍ର ବିନ୍ଦୁ ସଦୃଶ ହେବ ଏଫ୍ ୱାନ୍ ଠାରେ। ଯେମିତିକି ଆମେ ଫାଷ୍ଟ ସିନାରିଓରେ ଡିସ୍କସନ୍ କରିଥିଲେ, ବସ୍ତୁ ଅନନ୍ତ ଦୂରତାରେ ରହିଲେ କ'ଣ, ଏଫ୍ ୱାନ୍ ଠାରେ ହେବ। ତେଣୁକରି ଏଫ୍ ୱାନ୍ ରହିଲେ କ'ଣ, ଅନନ୍ତ ଦୂରତାରେ ହେବ, ବହୁତ ବର୍ଦ୍ଧିତ ହେବ। ସେମିତି ଆଉ ଗୋଟେ ଦେଖିବା ଆମେ ଭି ଆଇ ଶେଷଟା ଦେଖିବା। ଶେଷଟା କ'ଣ ଅଛି ନା, ଯଦି ବସ୍ତୁଟା ଓ ଆଉ ଏଫ୍ ୱାନ୍ ମଧ୍ୟରେ ରହିଲେ, ବସ୍ତୁଟା ଯଦି ଓ ଆଉ ଏଫ୍ ୱାନ୍ ଭିତରେ ରହିବ, ଦେଖ ଏଇଟା ଓ, ଏଇଟା ହେଲା କ'ଣ, ଏଫ୍ ୱାନ୍, ଯଦି ଓ ଏଫ୍ ୱାନ୍ ଭିତରେ ରହିଲା, ତାହେଲେ ଆଉ କ'ଣ ହେବ ନା, ସେଇଟା ନା ସେଇଟା କ'ଣ ହେବ ନା, ଆଭାସୀ ଆଉ ସଳଖ ହେବ। ସେ ବସ୍ତୁଟା କ'ଣ ହେବ ନା, ବସ୍ତୁ ଯେଉଁଠି ଅଛି ସେଇ ପାର୍ଶ୍ୱରେ ଗଠିତ ହେବ ପ୍ରତିବିମ୍ବଟା, ଆଉ କ'ଣ ହେବ, ସଳଖ ହେବ ଆଉ ଆଭାସୀ ହେବ, ଏବଂ ଏହା ଆକାରରେ ବଡ଼ ହେବ। ତାପରେ ଏବେ ଆମେ ଦେଖିବା, ବସ୍ତୁର ବିଭିନ୍ନ ଅବସ୍ଥାନରେ ଅବତଳ ଦର୍ପଣରେ ଗଠିତ ହେଉଥିବା ପ୍ରତିବିମ୍ବ ଗୁଡ଼ିକର ରଶ୍ମି ଚିତ୍ର ସାହାଯ୍ୟରେ ଦର୍ଶାଅ। ତାହେଲେ ଫାଷ୍ଟ ଆମେ ଦେଖିବା, ଗୋଟେ ବସ୍ତୁ ଅବତଳ ଦର୍ପଣ ଠାରୁ ଅନନ୍ତ ଦୂରତାରେ ରହିଲେ କ'ଣ ହେବ। ଏଇଟା ଦେଖ ଅନନ୍ତ ଦୂରତାରେ ଅଛି, ତାହେଲେ ଅନନ୍ତ ଦୂରତାରେ ଯଦି ରହିବ କ'ଣ ହେବ ନା, ପ୍ରତିବିମ୍ବଟା ତା'ର ଯେଉଁ ଫୋକସ୍ଟି ଅଛି, ଫୋକସ୍ଟି କ'ଣ ହେବ, ଗଠିତ ହେବ। ଏହା ବାସ୍ତବ ହେବ ଆଉ ଓଲଟା ହେବ, ଏବଂ ଏହା ବସ୍ତୁଠାରୁ ଅତି ସାନ ବା କ୍ଷୁଦ୍ର ବିନ୍ଦୁ ସଦୃଶ ହେବ। ତାହେଲେ ଆମେ ଜାଣିଛେ, ଯେଉଁଟା ସି ଦେଇକି ଯିବ, ତାହେଲେ ସେଣ୍ଟର୍ ଅଫ୍ କର୍ଭେଚର୍ ଦେଇକି ଯେଉଁ ରଶ୍ମି, ସେଇଟା କ'ଣ ସିଧା ଫେରି ଆସିବ। ଯେଉଁଟା କ'ଣ ହେବ, ସମାନ୍ତର ହେଇକି ଯିବ, ସେଇଟା ସବୁବେଳେ କ'ଣ, ଫୋକାଲ୍ ଲେନ୍ ଦେଇକି ରିଟର୍ନ କରିବ। ତାପରେ ସେକେଣ୍ଡ କେସ୍ ଦେଖିବା ନା, ବସ୍ତୁ ଦର୍ପଣର ବକ୍ରତା କେନ୍ଦ୍ର ଠାରୁ ଦୂରରେ ରହିଲେ, ଯଦି ବକ୍ରତା କେନ୍ଦ୍ର ଠାରୁ ଦୂରରେ ରହିଲା, ତାହେଲେ କ'ଣ ହେବ ଦେଖ, ତାହେଲେ ଦେଖ ଏଫ୍ ସି ଓ ଭିତରେ ଗଠିତ ହେବ। ଯଦି ବକ୍ରତା କେନ୍ଦ୍ର ଠାରୁ ଦୂରରେ ରହିବ, ତାହେଲେ ଏହାର ପ୍ରତିବିମ୍ବ କ'ଣ ହେବ, ଏଫ୍ ଆଉ ସି ମଧ୍ୟରେ ଗଠିତ ହେବ। ଦେଖ ଏଠି କ'ଣ ଅଛି, ଏଫ୍ ଆଉ ସି ଭିତରେ ଗଠିତ ହୋଇଛି, ଏବଂ ଏହା କ'ଣ ହେବ, ବାସ୍ତବ ହେବ, ଓଲଟା ହୋଇଥାଏ, ଏବଂ ଏହା ଆକାର ବସ୍ତୁଠାରୁ ସାନ। ଦେଖ ବସ୍ତୁ ଏଠି ଅଛି, ସି ଠାରୁ ଦୂରରେ ଅଛି, ତେଣୁ ଏଫ୍ ଆଉ ସି ଭିତରେ ହେଲା, ଆଉ କ'ଣ ହେବ ନା, ବାସ୍ତବ ହେବ, ଓଲଟା ହେବ, ଆଉ କ'ଣ ହେବ ନା, କ୍ଷୁଦ୍ର ବିନ୍ଦୁ ନୁହଁ, ଏଠି କ୍ଷୁଦ୍ର ଆକୃତିର ହେବ ବା ସାନ ଆକୃତିର ହେବ। ତାପରେ ଦେଖିବା ଆମେ, ବସ୍ତୁ ଦର୍ପଣ ବକ୍ରତା କେନ୍ଦ୍ର ଉପରେ ରହିଲେ କ'ଣ ହେବ, ଯଦି ସେଣ୍ଟର୍ ଅଫ୍ କର୍ଭେଚର୍ ରହିବ, କ'ଣ ହେବ ନା, ତଳକୁ ବି ସେଇ କ'ଣ ହେବ, ସେ ଓଲଟା ହେବ, ସମାନ ଆକୃତି ହେବ, ବାସ୍ତବ ହେବ, ଓଲଟା ହେବ, ସମାନ ଆକାରରେ ବି ହେବ। ତାପରେ ଆମେ ଦେଖିବା, ଯଦି ବସ୍ତୁ ଦର୍ପଣ ବକ୍ରତା କେନ୍ଦ୍ର ଓ ଫୋକସ୍ ମଧ୍ୟରେ ରହିବ, ଦେଖ ଏଠି ଅଛି ସେଣ୍ଟର୍ ଅଫ୍ କର୍ଭେଚର୍ ଫୋକସ୍ ମଧ୍ୟରେ ଅଛି, ତାହେଲେ ଏଠି କ'ଣ ହେବ ନା, ଏହା ବାସ୍ତବ ଓଲଟା ପ୍ରତିବିମ୍ବ ହେବ, ଏହାର ଆକାର ବସ୍ତୁଠାରୁ କ'ଣ ହେବ, ବଡ଼ ହେବ। ଦେଖ ବସ୍ତୁ ଏତେ ଅଛି, ଆକାର କ'ଣ ଅଛି, ବଡ଼ ହୋଇକି ଅଛି। ଏ ରେ ଡାଇଗ୍ରାମ୍ ଗୋଟେ ଖାଲି ମନେ ରଖିବ, ହୋଇଯିବ ଅଟୋମେଟିକାଲି। ତାପରେ ନେକ୍ସଟ କ୍ୱେଶ୍ଚନ୍ ବା ନେକ୍ସଟ ଅଛି କ'ଣ ନା, ବସ୍ତୁ ଦର୍ପଣ ଫୋକସ୍ ଠାରେ ରହିଲେ, ଯଦି ଫୋକାଲ୍ ଠାରେ ରହିବ, ଆମେ ଜାଣିଛେ କ'ଣ, ଯଦି ଅନନ୍ତ ଦୂରତାରେ ରହୁଥିଲା, ତାହେଲେ କ'ଣ ଫୋକସ୍ ରହୁଥିଲା, ଯଦି ଫୋକସ୍ ରହିବ, ଏଇଟା କ'ଣ ହେବ, ଅନନ୍ତ ଦୂରତାରେ ବା ଖାଲି ଓଲଟା ଓଲଟି। ଯଦି କ'ଣ ହେବ, ଫୋକସ୍ଟା ରହିଲେ, ଏହାର ପ୍ରତିବିମ୍ବ କ'ଣ ହେବ, ଅନନ୍ତ ଦୂରତାରେ ଗଠିତ ହେବ। ଏହା ବାସ୍ତବ ହେବ, ଓଲଟା ହୋଇଥାଏ, ଏହାର ଆକାର ବହୁତ ବଡ଼ ହୋଇଥାଏ। ନେକ୍ସଟ ଆମେ ଦେଖିବା ଗୋଟିଏ, ଯଦି ବସ୍ତୁ ଦର୍ପଣର ପୋଲ୍ ଆଉ ଫୋକସ୍ ମଧ୍ୟରେ ରହିବ, ଯଦି ଦେଖ ମୁଁ କହିଦେଉଛି, ସେକରେ ଚିତ୍ରରେ ଦେଖେଇବି, ଦେଖ ଯଦି ଏଠି କ'ଣ ଅଛି ନା, ଯଦି ବସ୍ତୁ ଦର୍ପଣର ପୋଲ୍ ଆଉ ଫୋକସ୍, ଦେଖ ପୋଲ୍ ଏଇଟା ଅଛି ଆଉ ହେଲା କ'ଣ, ଫୋକାଲ୍ ଲେନ୍ଥ, ଦୁଇଟାକ ଭିତରେ ରହିଲା, ତାହେଲେ ସେଇଠି କ'ଣ ହେବ, ପୋଲ୍ ଆଉ ପୋଲ୍ ହେଲା କ'ଣ, ଏଇ ଯେଉଁ ଦର୍ପଣର ସେଣ୍ଟର୍ ହେଇଥିଲା ପୋଲ୍, ଆଉ ଏଇଟା ହେଲା ଫୋକସ୍ ଫୋକାଲ୍ ଲେନ୍ଥ, ଏ ଦୁଇଟା ଭିତରେ ଯଦି ରହିବ, ତାହେଲେ ଏହାର ପ୍ରତିବିମ୍ବ ଦର୍ପଣର କ'ଣ ହେବ ନା, ପଛପଟେ ଦେଖ ସୃଷ୍ଟି ହେଇଛି, ପଛପଟେ ସୃଷ୍ଟି ହେବ। ଏଇଟା କ'ଣ ହେବ, ଉପରକୁ ଅଛି ମାନେ ଏଇଟା କ'ଣ ହେବ, ସବୁବେଳେ ଆଭାସୀ ହେବ, ଆଭାସୀ ହେବ, ଆଉ କ'ଣ ହେବ ନା, ସଳଖ ହେବ, ତା ବସ୍ତୁଠାରୁ ଦେଖ ବଡ଼ ହେବ। ଦେଖ ଏଇ ଚାର୍ଟଟା ତମେ ମନେ ରଖିବ ସମସ୍ତେ, ଅଟୋମେଟିକାଲ ସବୁ ହେଇଯିବ, ଲଙ୍ଗ କୋଶ୍ଚିନ୍ ଚିତ୍ର ରେ ଡାଇଗ୍ରାମଟା ଖାଲି ମନେ ରଖିଦେବ।
ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଯେଉଁ ଯେଉଁ ଭିଡ଼ିଓ ଦରକାର ହେବ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରିବ, ମୁଁ ସେହି ଉପରେ ସବୁ ଭିଡ଼ିଓ ଆଣିବି। ଥ୍ୟାଙ୍କ ୟୁ।